ଯେଉଁ ହଟ୍ ନ୍ୟୁଜ୍ ଚାଲିଛି ବର୍ତ୍ତମାନ ଇଣ୍ଡିଆରେ ସେଟା ରହିଛି ନିର୍ଭୟା କେସ୍, କେଉଁ ଦିନ ମିଳିବ ତାଙ୍କୁ ଫାଶୀ। 22 ତାରିଖରେ ଧାର୍ଯ୍ୟ ହୋଇଥିଲା କିନ୍ତୁ 22 ତାରିଖରେ ତାଙ୍କୁ ମିଳିବନି, କିନ୍ତୁ ଆର ଚୂଡ଼ାନ୍ତ ପର୍ଯ୍ୟାୟ ଚାଲିଛି, ଏପର୍ଯ୍ୟନ୍ତ ଡିସିସନ୍ ନିଆ ହୋଇନି କେଉଁ ଡେଟ୍ରେ ଦିଆଯିବ। ସମସ୍ତେ ସେହି ଦିନକୁ ଅପେକ୍ଷା କରିଛନ୍ତି, ଜହ୍ଲାଦ ସାରା ଭାରତ ସମସ୍ତେ ଅପେକ୍ଷା କରିଛନ୍ତି କେଉଁ ଦିନ ଏଇ 4 ଜଣଙ୍କୁ ଫାଶୀ ମିଳିବ। କିନ୍ତୁ ଆପଣ ସମସ୍ତଙ୍କୁ ଜଣାନଥିବ, ଯେଉଁ ଦୌଡ଼ିରେ ଅପରାଧୀକୁ ମୃତ୍ୟୁଦଣ୍ଡ ଦିଆଯାଏ ସେ ଦୌଡ଼ି ଆକ୍ଚୁଆଲି କେଉଁଠୁ ଆସେ, ତା'ର ନାଁ କ'ଣ, ଏସବୁ ପଛରେ ବହୁତ ଗୁଡ଼ାଏ କଥା ରହିଛି, ମୁଁ ଆସନ୍ତୁ ଆପଣଙ୍କୁ କହିବି। ଯେଉଁ ଦୌଡ଼ରେ ଦୋଷୀକୁ ଫାଶୀ ଦିଆଯାଇଥାଏ ସେ ଦୌଡ଼ଟିକୁ ଆମେ ମନିଲା ରଶି ବା ମନିଲା ରୂପ ବୋଲି କହିଥାଉ। ଏଇ ମନିଲା ରୂପ ସଜା ବା ଏଇ ମନିଲା ରୂପରେ ଆମର ଆଜମଲ କାଶ୍ୟପ ଅଫଜୁଲ ଗୁରୁକୁ ଫାଶୀ ଦିଆ ସରିଛି, ଏବେ କିନ୍ତୁ ଲୋକେ ଅନେଇ ବସିଛନ୍ତି 4 ଜଣ ନିର୍ଭୟା ଦୋଷୀଙ୍କୁ। ଏହି ମନିଲା ରଶି ଏକ ପ୍ରକାର ଫାଇବରରୁ ପ୍ରସ୍ତୁତ କରାଯାଇଥାଏ ଯାହା କେବଳ ଫିଲିପାଇନ୍ସରେ ହିଁ ମିଳିଥାଏ। ଏହି ଗଛର ପତ୍ରରୁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଏ ମନିଲା ରୂପ। ଫିଲିପାଇନ୍ସରେ ଏହି ଗଛକୁ କହନ୍ତି ମନିଲା ଗଞ୍ଜା। ତେବେ ଭାରତରେ ଫାଶୀ ଦଣ୍ଡ ଦେବା ପାଇଁ ବ୍ୟବହୃତ ହେଉଥିବା ଏହି ମନିଲା ରଶି କୌଣସି ଗଛରୁ ପ୍ରସ୍ତୁତ କରାଯାଏ ନାହିଁ, ଏହା ଏକ J34 କଟନରୁ ପ୍ରସ୍ତୁତ କରାଯାଇଥାଏ ଏବଂ ବିହାରର ବକ୍ସର ଜେଲରେ ସ୍ୱତନ୍ତ୍ର ଭାବେ ଏହାକୁ ପ୍ରସ୍ତୁତ କରାଯାଏ। ଆପଣମାନେ ଜାଣନ୍ତି କାହିଁକି ଫାଶୀ ଦେଲାବେଳେ ଏଇ ଦଉଡ଼ି ବ୍ୟବହାର କରାଯାଏ ବା ରଶି ବ୍ୟବହାର କରାଯାଇଥାଏ, କାରଣ ଏଇ ରଶି ଯେତିକି ମଜବୁତ ସେତିକି ନରମ ମଧ୍ୟ ହୋଇଥାଏ, ଯାହାଫଳରେ କ'ଣ ହୋଇଥାଏ ନା ଦୋଷୀର ଶରୀରରେ କୌଣସି କ୍ଷତି ହୁଏ ନାହିଁ, ଆଉ ଏଇ ମନିଲା ରଶିରେ ଦୋଷୀର ବେକକୁ ମଧ୍ୟ କାଟି ନଥାଏ, ସେଥିପାଇଁ ଦଉଡ଼ିରେ ଫାଶୀ ଦିଆଯାଇଥାଏ। ତା'ପରେ ଆଉ ଏକ କଥା ଜାଣିବା, ଫାଶୀ ଦେବା ପାଇଁ ଯେତେବେଳେ ରଶିର ଆବଶ୍ୟକ ହୁଏ ସେତେବେଳେ ସରକାର ନିର୍ଦ୍ଦେଶ କ୍ରମେ ବକ୍ସର ଜେଲରୁ ହିଁ କଏଦୀମାନଙ୍କ ଦ୍ୱାରା ଏହି ରଶି ପ୍ରସ୍ତୁତ କରାଯାଇଥାଏ। କେତେବେଳେ ଫାଶୀ ପାଇଁ ୱାରେଣ୍ଟ ଜାରି କରାଯାଇଥାଏ ଯେତେବେଳେ ଦଣ୍ଡ ଶୁଣାଣି ପରେ ସୁପ୍ରିମକୋର୍ଟ ରିଭ୍ୟୁ ପିଟିସନ୍ ବା କ୍ୟୁରେଟିଭ ପିଟିସନ୍ ଖାରଜ ହୋଇଗଲେ ଶେଷରେ ଦୋଷୀ ରାଷ୍ଟ୍ରପତିଙ୍କ ପାଖରେ ରାଜକ୍ଷମା ପାଇଁ ଆବେଦନ କରିଥାଏ। ଏହି ରାଜକ୍ଷମା ଉପରେ ରାଷ୍ଟ୍ରପତି ଅନୁଚ୍ଛେଦ 72 ଅନୁସାରେ ଶୁଣାଣି କରିଥାନ୍ତି। ରାଷ୍ଟ୍ରପତି ଯଦି ଗୃହ ମନ୍ତ୍ରାଳୟକୁ ରିପୋର୍ଟ ମାଗିବେ ଏବଂ ଗୃହ ମନ୍ତ୍ରାଳୟ ମଧ୍ୟ ରାଜ୍ୟ ସରକାରଙ୍କୁ ରିପୋର୍ଟ ମାଗିଥାନ୍ତି। ରାଜ୍ୟ ସରକାରଙ୍କର ରିପୋର୍ଟ ଦେଖିବା ପରେ ଗୃହ ମନ୍ତ୍ରାଳୟ ତାଙ୍କ ରିପୋର୍ଟ ରାଷ୍ଟ୍ରପତିଙ୍କ ପାଖକୁ ପଠାଇବେ, ତା'ପରେ ରାଷ୍ଟ୍ରପତି ରାଜକ୍ଷମା ଉପରେ ନିଷ୍ପତ୍ତି ନିଅନ୍ତି। ଯଦି ରାଜକ୍ଷମା ଖାରଜ ହୋଇଗଲା ପରେ ଡେଥ୍ ୱାରେଣ୍ଟ ଜାରି ହୁଏ, କିନ୍ତୁ ଆମର ଏଇ ନିର୍ଭୟା ମାମଲାରେ ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ୍ ଖାରଜ ହେବା ପରେ ଏପର୍ଯ୍ୟନ୍ତ ନା କ୍ୟୁରେଟିଭ୍ ନା ରାଜକ୍ଷମା କିଛି ବି ଦାୟର କରାଯାଇନାହିଁ, ତେଣୁ ନିର୍ଭୟା ଦୋଷୀଙ୍କ ବିରୁଦ୍ଧରେ ଡେଥ୍ ୱାରେଣ୍ଟ ଜାରି କରାଯାଇଛି। ବହୁତ ଜଲ୍ଦି ଏମାନଙ୍କୁ ଫାଶୀ ଦେବାର ଡେଥ୍ ମାନେ ଡେଟ୍ ବାହାରିବ ନିଶ୍ଚିତ, ତ 22 ତାରିଖ ଯେଉଁଟା ଖାରଜ ହୋଇଯାଇଛି, ତ କିଛି ଦିନ ପରେ ନିଶ୍ଚିତ ଅପେକ୍ଷା କରନ୍ତୁ, ଏଇ 4 ଜଣ ଦୋଷୀଙ୍କୁ ନିଶ୍ଚୟ ଦଣ୍ଡ ମିଳିବ, ସାରା ଭାରତ ଅନେଇ ବସିଛି ଏମାନଙ୍କୁ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ରହୁଛି, ନମସ୍କାର।